ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ପିଲାମାନେ, ପିଲାମାନେ, ତୁମେ ଜାଣିଛ, ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁ ଆମର ବିଜେପି ସରକାର ଯେଉଁ ସୁଭଦ୍ରା ଯୋଜନା ଡିକ୍ଲେୟାର କରିଥିଲା, ତା'ର ଏସ୍ ଓ ପି ଆସିବାର ଥିଲା ଏବଂ ତା'ର ମଧ୍ୟ ଏସ୍ ଓ ପି ଆସିଯାଇଛି। ଆଜି ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ କ'ଣ କରିଛନ୍ତି ନା ସୁଭଦ୍ରା ଯୋଜନା ପାଇଁ ଗୋଟେ ଏସ୍ ଓ ପି ଜାରି କରିଛନ୍ତି। ଦେଖ ପିଲାମାନେ, ବିଧାନସଭାରେ ସୁଭଦ୍ରା ଯୋଜନା ଏସ୍ ଓ ପି ଘୋଷଣା କଲେ ଆମର ମୁଖ୍ୟମନ୍ତ୍ରୀ। ଠିକ୍ ଅଛି ପିଲାମାନେ, ତ କ'ଣ କ'ଣ ତା'ର ଏସ୍ ଓ ପି ଆସି ଜାଣିବା। ଲେଖା ହେଇଛି କ'ଣ ପିଲାମାନେ, ଦେଖ। ଭୁବନେଶ୍ୱର, ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଯେ ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ସୁଭଦ୍ରା ଯୋଜନାର ଏସ୍ଓପିକୁ ଅନୁମୋଦନ କରିବା ପରେ ଆଜି ବିଧାନସଭାରେ ଏହାର ନିୟମାବଳୀ ଘୋଷଣା କରିଛନ୍ତି। କିଏ ନା ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ସେ କ'ଣ କହିଛନ୍ତି ନା 21 ବର୍ଷରୁ 60 ବର୍ଷରୁ କମ୍ ବୟସ ମଧ୍ୟରେ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା। 21 ବର୍ଷରୁ 60 ବର୍ଷରୁ କମ୍ ବୟସ ମଧ୍ୟରେ ଯେଉଁ ମହିଳାମାନେ ଥିବେ, ତାଙ୍କୁ କ'ଣ ମିଳିବ ନା ଆମର ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ଏବଂ ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଦ୍ୱାରା ଏହା ଲାଭବାନ ହେବ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା ଆକାଉଣ୍ଟକୁ ଯିବ 5,000 ଟଙ୍କା ଲେଖାଏଁ। ଏପରି ବର୍ଷକୁ 10,000 କରି 5 ବର୍ଷରେ ମହିଳାଙ୍କ ଆକାଉଣ୍ଟକୁ ମୋଟ ଟୋଟାଲ୍ କେତେ ଯିବ ନା 50,000 ଟଙ୍କା ଯିବ। ଟୋଟାଲ୍ ଦୁଇଥର, ମାନେ ବର୍ଷକୁ ଦୁଇଥର କିସ୍ତିରେ ଆସିବ ଏବଂ 5,000 ଲେଖା ଆସିବ ଏବଂ ଦୁଇଟି ସମୟରେ ଆସିବ। ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମା, ଗୋଟେ ହେଲା ଆନ୍ତର୍ଜାତୀୟ ମହିଳା ଦିବସ। ଠିକ୍ ଅଛି, ତ ଟୋଟାଲ୍ 5 ବର୍ଷରେ କେତେ ହଜାର ଦେବ ନା 50,000 ଟଙ୍କା ଦିଆଯିବ। ଏନେଇ ଆଜି ବିଧାନସଭାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଏବଂ କେତେ ଆଜି ପିଲାମାନେ, 23/8/24ରେ ଆଜି ହିଁ ଘୋଷଣା କରିଛନ୍ତି। ଏହି ଶୁଭ ଦିନରେ ମୁଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ସୁଭଦ୍ରାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ସମ୍ପର୍କରେ ଆପଣ ଅବଗତ କରାଉଛି। ଦେଖ ପିଲାମାନେ, 22 ଅଗଷ୍ଟ 2024 ତାରିଖରେ ଲୋକସଭା ଭବନରେ ଆୟୋଜିତ ହେଉଥିବା ରାଜ୍ୟ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଅନୁସାରେ ଏହି ଯୋଜନା 2024-25ରୁ ଆରମ୍ଭ ହୋଇ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ହିଁ କାର୍ଯ୍ୟକାରୀ ହେବ, ଅର୍ଥାତ୍ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଥିପାଇଁ ପିଲାମାନେ, କ'ଣ ନା 55,825 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ ହୋଇଛି। ଠିକ୍ ଅଛି ପିଲାମାନେ, ତ 21 ବର୍ଷରୁ 60 ବର୍ଷ ଭିତରେ ଥିବା ମହିଳାମାନଙ୍କୁ ଏହା ଦିଆଯିବ। ଆଉ କ'ଣ ହୋଇଛି ଦେଖ ପିଲାମାନେ, ପ୍ରତିବର୍ଷ ତାହେଲେ ଆମର 8 ଆନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚ ଏବଂ ରାକ୍ଷୀ ପୂର୍ଣ୍ଣିମାକୁ 5,000 ଲେଖା ଦିଆଯିବ। ଟୋଟାଲ୍ ବର୍ଷକୁ 10,000, ଟୋଟାଲ୍ 5 ବର୍ଷରେ କେତେ? 50,000 ଟଙ୍କା ଦିଆଯିବ। ତ ଇଏ ଥିଲା ତୁମର ସୁଭଦ୍ରା ଯୋଜନା ପାଇଁ ଆସିଥିବା ଏସ୍ ଓ ପି ପିଲାମାନେ। ଠିକ୍ ଅଛି, ନିଶ୍ଚିତ ଭାବେ ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଲାଇକ୍ କର, ସବସ୍କ୍ରାଇବ୍ କର ପିଲାମାନେ।